ସବୁସୀମା ଏବେ ଡେଇଁଛନ୍ତି ଅଭିଜିତ। ଗତକାଲି ପର୍ଯ୍ୟନ୍ତ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ଥିବା ବୈଜୟନ୍ତ ହଟିଯାଇଛନ୍ତି ଆଉ ତାଙ୍କ ସ୍ଥାନ ନେଇଯାଇଛନ୍ତି ତାଙ୍କ ପରଦେଶିଆ ବନ୍ଧୁ ଅଭିଜିତ। ଗୋଟେ ନୁହେଁ କି ଦୁଇଟା ନୁହେଁ, ବାରମ୍ବାର ନିଜର ଟ୍ୱିଟ୍ ଜରିଆରେ ଓଡ଼ିଆ ଏବଂ ଓଡ଼ିଶାର ସଂସ୍କୃତି, ଇତିହାସ ଏବଂ ସର୍ବୋପରି ଅସ୍ମିତା ଉପରେ ମାଡ଼ ମାରି ଚାଲିଛନ୍ତି ଅଭିଜିତ ଆୟାର ମିତ୍ର। କିନ୍ତୁ ଏଥିପାଇଁ ତାଙ୍କର ନାଁ ଅଛି ଦୁଃଖ, ନା ଅନୁଶୋଚନା, ବରଂ ନିଜର ବାକ୍ ସ୍ୱାଧୀନତାର ଦ୍ୱାହି ଦେଇ ଅରୁଚିକର ମନ୍ତବ୍ୟର ଯଥାର୍ଥତା ପ୍ରମାଣିତ କରିବାର ଚେଷ୍ଟା ମଧ୍ୟ କରୁଛନ୍ତି ସେ। କିନ୍ତୁ ବଡ଼ ପ୍ରଶ୍ନ ଯାହା ଉଠୁଛି, କୌଣସି ଜାତି ବା ସମ୍ପ୍ରଦାୟକୁ ନେଇ ଟିପ୍ପଣୀ କରିବା ବା ଭାବାବେଗକୁ ଅସମ୍ମାନ କରିବାକୁ ବ୍ୟଙ୍ଗ କୁହାଯାଇ ପାରିବ କି? ଏହା ଉପରେ ଆମର ଆଜିର ବିତର୍କ, ବାଚଳାମୀ ନା ଚାଲାକି। ବାଚାଳମୀ ନା ଚାଲାକି ସମ୍ପର୍କରେ ଆଜି ଆଲୋଚନା କରିବା ଏବଂ ବିତର୍କରେ ଭାଗ ନେବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ବିଜେଡି ନେତା। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ରବି ନାୟକ, ବିଜେପି ବିଧାୟକ। ମୋ ସହିତ ଅଛନ୍ତି ଡାକ୍ତର ପ୍ରଫୁଲ୍ଲ ମାଝୀ, କଂଗ୍ରେସ ବିଧାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବଂ ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଗୋଟେ ନୁହେଁ ଦୁଇଟା ନୁହେଁ, ବାରମ୍ବାର ଯେଉଁଭଳି ଭାବରେ ଟ୍ୱିଟ୍ କରିଚାଲିଛନ୍ତି, କୁଠାରଗତ କରିଚାଲିଛନ୍ତି, ଏବଂ ଯଦି କୁହାଯାଇପାରିବ ଓଡ଼ିଆଙ୍କର ଯେଉଁ ଗୋଟେ ଭାବାବେଗ ଥାଏ ଓଡ଼ିଆତ୍ୱ ଉପରେ, ଓଡ଼ିଆର ସଂସ୍କୃତି ଉପରେ କୌଣସି ଅନୁସୂଚନା ନାହିଁ, ଗୋଟେ ପରେ ଗୋଟେ କୁଠାରଘାତ କରିଚାଲିଛନ୍ତି ଏବଂ ତାକୁ ନେଇକି ଅନୁତାପ ବି କରୁନାହାନ୍ତି, ବରଂ କହୁଛନ୍ତି ଏଟା ମୋର ବାକ୍ ସ୍ୱାଧୀନତା। ମ୍ୟାଡାମ୍, ଏଇଠୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ କ'ଣ ସେ ଘଟଣାଟା, ସେଟା ଟିକେ କହିବା ଉଚିତ ହବ। ଗତକାଲି ପର୍ଯ୍ୟନ୍ତ ଯେଉଁ ଖବର ଥିଲା ଆମ ପାଖରେ, ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ତାଙ୍କ ହେଲିକପ୍ଟରରେ ଏଇ ଯେଉଁ ବାବୁଙ୍କ କଥା କହୁଛନ୍ତି, ଆୟାର ମିତ୍ର, ଆୟାର ଓ ମିତ୍ର ଦୁଇଟା ଟାଇଟଲ ତାଙ୍କର ଅଛି। ତେଣୁ ଗୋଟେ ଟାଇଟଲ ହେଉଛି ମେନ୍ଲି ବେଙ୍ଗଲ ଟାଇଟଲ, ଆଉ ଗୋଟେ ତାମିଲ ଟାଇଟଲ। ସିଏ ତାଙ୍କ ସାଙ୍ଗରେ ଆଉ ଜଣେ ମ୍ୟାଡାମ୍ ସାମ୍ବାଦିକ ଦୁଇଜଣ ହେଉଛନ୍ତି, ବୈଜୟନ୍ତ ପଣ୍ଡାଙ୍କର ହେଉଛନ୍ତି ବହୁତ ଘନିଷ୍ଠ। ଆଜି ବୈଜୟନ୍ତ ବାବୁ କହିଛନ୍ତି ତାଙ୍କୁ ନେଇକି ସେ ଓଡ଼ିଆ ସଂସ୍କୃତି, ଓଡ଼ିଆର ପରମ୍ପରା, ଓଡ଼ିଶାର ଯୋଉ ସୌନ୍ଦର୍ଯ୍ୟ ରହିଛି ତାକୁ ଦେଖିବା ପାଇଁ ବିଭିନ୍ନ ସମୟରେ ପର୍ଯ୍ୟଟକ ସବୁ ନେଇକି ଯାଆନ୍ତି। ତାଙ୍କୁ ନେଇକି ସେ ହେଲିକପ୍ଟରରେ ବୁଲୁଥିଲେ, ପୁରୀ ମନ୍ଦିରର ଫଟୋ ଉଠେଇଲେ, କୋଣାର୍କର ଫଟୋ ଉଠେଇଲେ, ଏବଂ ସେଇଠି କୋଣାର୍କ ମନ୍ଦିର ଆପଣ ଯୋଉଟା ଆସୁଛି ବର୍ତ୍ତମାନ ଟିଭିରେ ଯୋଉଟା ଦେଖୁଛନ୍ତି। ନାଇଁ, ଆମେ ଆଉ ଗୋଟେ ପାଦକୁ, ଶ୍ରୀଯୁକ୍ତ ଦାସ, ମୁଁ ଟିକେ କ୍ଷମା ଚାହିଁବି ଆପଣଙ୍କୁ ଅଟକେଇଲି, କିନ୍ତୁ ଆମେ ଆଉ ଗୋଟେ ପାଦକୁ ଆଗେଇ ଯାଇଛେ। କୋଣାର୍କ ଉପରେ ବର୍ତ୍ତମାନ ସୀମିତ ନାହିଁ, ସେ ଓଡ଼ିଶାର ନାମକରଣ କୋଣାର୍କରେ ଯୋଉ ବିବୃତି ଦେଲେ, ଏବଂ ତାପରେ ତାଙ୍କର 2017 ମସିହାରେ ଟ୍ୱିଟ୍ କରିଥିଲେ ବୈଜୟନ୍ତ ବାବୁଙ୍କ ବନ୍ଧୁ, ଇଏ ଅଣ ଓଡ଼ିଆ ବନ୍ଧୁ ଟ୍ୱିଟ୍ କରିଥିଲେ, ସେଥିରେ ସେ କହିଥିଲେ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ, ସେ କହିଲେ ଇଏ ବଙ୍ଗଳାରୁ ଆସିଛନ୍ତି, ଟ୍ୱିଟ୍ କରିଥିଲେ। ତାପରେ ଟ୍ୱିଟ୍ କରିଥିଲେ ଯେ ଓଡ଼ିଆ ମାନେ ହେଉଛନ୍ତି ବଙ୍ଗାଳୀଙ୍କର ଅଂଶ, ଆବିଷ୍କାର ଓଡ଼ିଶାକୁ ହିଁ ସେମାନେ କରିଛନ୍ତି, ଏବଂ ଓଡ଼ିଶାକୁ ଆବିଷ୍କାର କରିଛନ୍ତି ବେଙ୍ଗଲୀ ମାନେ। ଏବଂ ସେ ମଧ୍ୟ କହିଲେ ଯେ ରଜା ଥିଲେ ଗଙ୍ଗ ରଜା, ଯିଏ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, କୋଣାର୍କ ମନ୍ଦିର ତିଆରି କରିଥିଲେ, ଜଗନ୍ନାଥ ମନ୍ଦିର ତିଆରି କରିଥିଲେ, ସିଏ କୁଆଡ଼େ ହେଉଛନ୍ତି ତାମିଲନାଡୁର ବଂଶଧର। ତାପରେ ସେ କହିଲେ ଆହୁରି ଅପରୁଚି ମାନେ ଅପଶବ୍ଦ ବ୍ୟବହାର କରିଛନ୍ତି ତାଙ୍କ ସେ ଟ୍ୱିଟ୍ରେ 2017 ମସିହାରେ। ମୋର ଏଇଠି ଗୋଟିଏ ପ୍ରଶ୍ନ, ଯିଏ ଓଡ଼ିଆ ଭାଷା, ଓଡ଼ିଆର ସଂସ୍କୃତି, ଓଡ଼ିଶାର ପରମ୍ପରା, ଓଡ଼ିଶାର ଯେଉଁମାନେ ହେଉଛନ୍ତି ଆମ ଭାବାବେଗ ବେଦନା ଯାହାକୁ ଆଘାତ ଆଣିଛି, ତାକୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବା ପରିବର୍ତ୍ତେ ବୈଜୟନ୍ତ ବାବୁ ତାଙ୍କୁ କେମିତି ପୁଣି ତାଙ୍କୁ କହୁଛନ୍ତି ଯେ ତାଙ୍କୁ ଦୁଃଖ ପ୍ରକାଶ କରୁଛନ୍ତି ସେଥିରେ, ଖାଲି ତାଙ୍କ ସମର୍ଥନ ତାଙ୍କୁ କେମିତି ହେଲିକପ୍ଟରରେ ବୁଲାଉଥିଲେ କେମିତି ସେ ଲୋକ, ଏଇଟା ଜାଣିଲା ପରେ ମୋର ମ୍ୟାଡାମ ଗୋଟେ ପ୍ରଶ୍ନ ହେଉଛି ଯେ 2017 ମସିହାରେ ଯୋଉ ଲୋକ ଓଡ଼ିଶାକୁ, ଓଡ଼ିଶା ଲୋକଙ୍କ ପ୍ରତି ଏଇଭଳିଆ ବ୍ୟବହାର କରିଥିଲେ, ଆସିବି ଆଜ୍ଞା। ନାଇଁ ନାଇଁ, ପ୍ରଶ୍ନ ହେଲା ଆପଣ ଯୋଉଟା କହୁଛନ୍ତି ସେଟା ନିଶ୍ଚିତ ଭାବେ ବୁଲାଉଛନ୍ତି, କିନ୍ତୁ ବଡ଼ ପ୍ରଶ୍ନ ହେଲା ଗିରଫ କରିବାର ଦାବି କରାଯାଉଛି, ଗିରଫ କରିବ କି? ଏବଂ ଶ୍ରୀଯୁକ୍ତ ରବି ନାୟକ, ନିଶ୍ଚିତ ନାଇଁ, ଆପଣ ବି କହୁଛନ୍ତି, ରବି ନାୟକଙ୍କ ଦଳ ମଧ୍ୟ କହୁଛନ୍ତି ଯଦି କିଛି ଗର୍ବରେ କୌଣସି ପ୍ରକାର ଆଞ୍ଚ ଆସିଥାଏ ଓଡ଼ିଆଙ୍କ ଗର୍ବ ଉପରେ, ତାହେଲେ ଗିରଫ ହେବାକୁ ଦାବି କରାଯାଉଛି। ଶ୍ରୀଯୁକ୍ତ ରବି ନାୟକ, ନିଶ୍ଚିତ ଭାବରେ ଦେଖନ୍ତୁ, ଆଇନ ତ ଉପରେ ଦେଖିବେ, ସରକାରଙ୍କର ଦାୟିତ୍ୱ ଅଛି। ସେ ଯଦି ଖରାପ ଶବ୍ଦ ବ୍ୟବହାର କରିଛନ୍ତି ସେଇଟା ଲୋକଲୋଚନକୁ ବି ଆସିଛି। ଯଦିର ପ୍ରଶ୍ନଟା ଆସୁଛି କି ଆଜ୍ଞା? ଯଦିର ପ୍ରଶ୍ନ ନାହିଁ, ଯଦିର ପ୍ରଶ୍ନ ନାହିଁ, ଏଠି ଆମର କ୍ଲିୟର କଥା ଆମେ ହାଉସରେ ବି କହିଦେଇଛୁ ଯେ ଯଦିର ପ୍ରଶ୍ନ ଏଇଟା କାହିଁକି ଆସିଲା, କିନ୍ତୁ ମୁଁ ଏଠି କହିଦେବି ଯେତେ ବି ଓଡ଼ିଆ ପ୍ରେମୀ ଅଛନ୍ତି କି ଭାରତବର୍ଷରେ ବି ଯେଉଁମାନେ ଅଛନ୍ତି ଜାଣିବା ଦରକାର ଅଛି। କାରଣ ହେଉଛି ଯେଉଁ ସମୟରେ ମୁସଲମାନମାନେ ଭାରତକୁ ଆକ୍ରମଣ କଲେ ମହମ୍ମଦ ଘୋରିଠାରୁ ଆରମ୍ଭ କରି, ସେହି ସମୟରେ ଗୋଟେ ହିନ୍ଦୁ ଧର୍ମର ଗୋଟେ କ୍ଷୟ ସମୟ ହେଲା।
ଆଉ ସେ କ୍ଷୟକୁ ବଞ୍ଚାଇବା ପାଇଁ ବିଭିନ୍ନ ଠାରେ ନାନକ ହେଲା, କବୀର ହେଲା, ତୁକାରାମ ହେଲା, ଆମର ଶ୍ରୀ ଚୈତନ୍ୟ ହେଲା, ତାଙ୍କର ଆବିର୍ଭାବ ହୋଇଥିଲା। ଆବିର୍ଭାବ ଏଇଥିପାଇଁ ହେଲା ଆମେ ସେ ଡିସ୍କସନକୁ ବର୍ତ୍ତମାନ ଯିବା ସମୀଚୀନ କି ଆଜ୍ଞା। ମୋତେ ଗୋଟେ ବଡ ପ୍ରଶ୍ନ, ସିଏ କହୁଛନ୍ତି ଯେ ମୋର ଓଡ଼ିଶା ଉପରେ କହିବା କଥା ନୁହେଁ, ସେ ଆଗରୁ ଅବଶ୍ୟ ବହୁତ କିଛି ଭାରି ଗର୍ବ କରିଥିଲେ, ଭାରି ପ୍ରଶଂସା କରିଥିଲେ, କିନ୍ତୁ ହଠାତ୍ ଏବଂ ଯେଉଁଭଳି ଭାବରେ କହିଛନ୍ତି ଯେ ଏଇଟାକୁ ନେଇକି କିଛି କାର୍ଯ୍ୟାନୁଷ୍ଠାନ ହେବା ସମୟ ଆସିଗଲାଣି କି? ନିଶ୍ଚିତ ଭାବରେ ସେଥିପାଇଁ ସରକାର ତର୍ଜମା କରୁଛନ୍ତି। ଯେଉଁ ପ୍ରକାର ବିଧାନସଭାରେ ଭାବାବେଗ ଥିଲା ତୁରନ୍ତ ଗିରଫ କରାଯାଏ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କାହିଁ ଗ୍ରହଣ କରୁନାହାନ୍ତି, ସରକାରଙ୍କ ଦାୟିତ୍ୱ ଅଛି। ଠିକ, ଏଇଟା ମୁଁ ଯେମିତି କହିଲି, ଏବଂ ଡାକ୍ତର ପ୍ରଫୁଲ୍ଲ ମାଝୀ ମଧ୍ୟ ଅଛନ୍ତି, କେବଳ ସେ ଓଡ଼ିଶାର ଲୋକଙ୍କୁ ନୁହେଁ, ଓଡ଼ିଶା ବିଧାନସଭା, ଓଡ଼ିଶାର ବିଧାୟକ ଆପଣମାନଙ୍କ ଉପରେ ବି ପ୍ରଶ୍ନଚିହ୍ନ ଲଗାଇଦେଲେଣି ଯେ ଆପଣମାନେ ଆଇନ କାନୁନ କ'ଣ ବି ଜାଣିନାହାନ୍ତି। ଓଡ଼ିଶା ଲୋକଙ୍କୁ ଆଜି ପର୍ଯ୍ୟନ୍ତ କହୁଥିଲେ, ଆଜି ସେ କଥା ବି ମଧ୍ୟ ଟ୍ୱିଟ୍ରେ ତାଙ୍କର ଯୋଉଟା ଯଦି ଦେଖିବା ଆଜି କରିଛନ୍ତି ସେଥିରେ ମଧ୍ୟ ଉଠାଇ ଦେଇଛନ୍ତି। ନାଇଁ, ସେ ଟ୍ୱିଟ୍ରେ କ'ଣ କହିଛନ୍ତି ନ କହିଛନ୍ତି ସେ ବଡ଼ କଥା ନୁହଁ। କଥା ହେଉଛି ଯେ ସେ କାହା ସହିତ ଥିଲେ, ବୈଜୟନ୍ତ ପଣ୍ଡା, ବୈଜୟନ୍ତ ପଣ୍ଡା ତ ଜଣେ ସାଂସଦ, ସେ ପୁଣି ଓଡ଼ିଆ, ସେ ପୁଣି ବିଜେଡ଼ିର ସାଂସଦ, ଲାଗ ଲାଗ ଚାରିଥର ଖଣ୍ଡେ ବୋଧେ ସେ ହେଲେଣି। ତ ଏଭଳିଆ ସାଂସଦଙ୍କର ବନ୍ଧୁ ଯୋଉ ରହିଥିଲେ ବା ରହିଛନ୍ତି, ଏବଂ ସେ ଯେଉଁଭଳିଆ ଟିପ୍ପଣୀ ଜାଣିଛନ୍ତି ମୁକି ଦେଉଛନ୍ତି, ଯାହାଙ୍କର କୌଣସି ଆଇଡିଆ ନାହିଁ କୁହାବ, ଆପଣ ଯୋଉ ଟାଇଟେଲ୍ ରଖିଛନ୍ତି ବାଚଲାମୀ ନା ଚାଲାକି, ମୁଁ ତ କହିବି ଏ ଚାଲାକି ନୁହଁ, ଏ ବାଚଲାମୀ। କିନ୍ତୁ ଲୋକ ଏକ୍ସପିରିଏନ୍ସରୁ ଅନେକ କିଛି ଶିଖେ, ସେ କ'ଣ ଶିଖିଲେ ସେ ହେଉଛି କଥା। ଏବଂ ଯେଉଁଟାକି ଇଂଲିଶରେ ଗୋଟେ ପ୍ରଭାବ ଅଛି ଯେ ଦି ମ୍ୟାନ୍ ଇଜ୍ ନନ୍ ଫ୍ରମ୍ ହିଜ୍ ଆସୋସିଏଟ୍ସ। ଏଠି ବୈଜୟନ୍ତ ପଣ୍ଡାଙ୍କର ଯେଉଁ ଆସୋସିଏଟ୍, ଯେଉଁ ଆୟରଙ୍କ କଥା କୁହାଯାଉଛି, ବା ଯେଉଁ ଲେଡି ଆକମ୍ପାନୀ, ଯେଉଁ ଆପଣ ସାମ୍ବାଦିକ କହୁଛନ୍ତି, ସେ ସାମ୍ବାଦିକ ଯେଉଁ କହୁଛନ୍ତି, ତ ଇଏ କୋଉ ଟାଇପ୍ର ତାଙ୍କର ସାଙ୍ଗ, ଇଏ କୋଉ ପ୍ରକୃତିର ଲୋକ? ଆଜି ପର୍ଦ୍ଦାଫାସ୍ ହେଇଛି ଯେ ବୈଜୟନ୍ତ ପଣ୍ଡା କୋଉ ପ୍ରକାର ଲୋକ ଏବଂ ତାଙ୍କର ସାଙ୍ଗସାଥୀ କୋଉ ପ୍ରକାର। ବୈଜୟନ୍ତ ପଣ୍ଡା ଭଲ ଭାବେ ଜାଣିଛନ୍ତି ଯେ ଓଡ଼ିଶାରେ କଲଚର କ'ଣ, କୋଣାର୍କ ଇତିହାସ ବି ସେ ଜାଣିଥିବେ ନିଶ୍ଚୟ। ନାଇଁ, ଆପଣ ରାଜନୀତି ଆଡ଼କୁ ଟାଣୁଛନ୍ତି ନିଶ୍ଚିତ ଭାବରେ ଡାକ୍ତର ପ୍ରଫୁଲ୍ଲ ମାଝୀ, ଆପଣ ବି ଏବଂ ଅମିତାଭ ବାବୁ ମଧ୍ୟ ଟାଣୁଛନ୍ତି, କିନ୍ତୁ ଗୋଟେ ବଡ ପ୍ରଶ୍ନ ଉଠୁଛି, ଯେତେବେଳେ ଆମେ ଓଡ଼ିଆଙ୍କ କଥା କହୁଛେ, ଓଡ଼ିଆ ଅସ୍ମିତା କଥା କହୁଛେ, ଭାବାବେଗର କଥା କହୁଛେ, ସେଠି ରାଜନୀତି ଅପେକ୍ଷା ଓଡ଼ିଆମାନଙ୍କ କଥା ଚିନ୍ତା କରିବା ଉଚିତ, ଏବଂ ଏଇଟାକୁ ବ୍ୟଙ୍ଗ ବୋଲି କହିକି କେତେ ଏଡ଼େଇ ଦିଆଯାଇପାରେ ବା ତାକୁ ହାଲକା କରିଦିଆଯାଇପାରେ? ଗୋଟେ ଶ୍ରୀତ ଦାସ ଆପଣଙ୍କ ପାଖକୁ ଆସିବି, ଯେ ଗୋଟେ ଆମର ଯେତେବେଳେ ଜଣେ ଏକ୍ସକ୍ଲୁସିଭ୍ ନ୍ୟୁଜ୍ 7ର ଗୋଟେ 1-to-1ରେ ଆଜି ଯାହା ଅଭିଜିତ କହିଛନ୍ତି, ଯେ ଗୋଟେ ଗୋଟେ ପ୍ରକାର ସେ ଯଥାର୍ଥତା ପ୍ରମାଣ କରିବାକୁ ଚାହିଁଛନ୍ତି, ସମ୍ବିଧାନ ତାଙ୍କୁ ବାକ୍ ସ୍ୱାଧୀନତା ଦେଇଛି ଆଉ ସେ ଯାହା ଚାହିଁବେ କହିପାରିବେ, କେତେ ଦୂର ସମୀଚୀନ? ଏଗୁଡ଼ା ହେଉଛି ଆସ୍ପର୍ଦ୍ଧା, ଏବଂ ସମ୍ବିଧାନ ବାକ୍ ସ୍ୱାଧୀନତା ଦେଇଛି, କୋଉ ଜାତି କି କୋଉ ଧର୍ମକୁ, କୋଉ ଧର୍ମପୀଠକୁ, କୋଉ ଜାତିର ସଂସ୍କୃତି, କୋଉ ଜାତିର ସ୍ଥାପତ୍ୟ କଳାକୁ, ୟାକୁ ଅପମାନ କରିବା ପାଇଁ କେବେ ଦେଇନି, ଚ୍ୟାଲେଞ୍ଜ କରିଛନ୍ତି, ଇତିହାସକୁ ଅପମାନ କରିବା ପାଇଁ କୋଉଠି ଦେଇନି, ଆଇନରେ ଲେଖା ହେଇଛି କି ସେ ପଚାରୁଛନ୍ତି, ସେଟା ଆଇନରେ କୋଉଠି ଲେଖା ହେଇଛି? ମାନେ କାହାକୁ କାହାକୁ ଇଏ କଲେ, ଯୋଉ କଣ ଆପଣ କୌଣସି ଧର୍ମ ଜାତିକୁ ଇଏ କଲେ ଆଇନରେ ନାହିଁ? ଏଗୁଡା ଶୁଣୁଛନ୍ତି ସାମ୍ବାଦିକ ବୋଧେ, ସେ ନୁହଁ, ସେ ଆଉ କିଛି ମୁଁ ଭାବୁଛି। ଏବଂ ଆପଣ ମୁଁ କହିଦେବାକୁ ଚାହେଁ, ୟାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି, ଯିଏ ତାଙ୍କୁ ହେଲିକପ୍ଟର ବୁଲାଉଛନ୍ତି, ସିଏ ବି ସମ୍ପରିମାଣ ଦୋଷୀ ଆଜ୍ଞା, ପର୍ଯ୍ୟନ୍ତ ନିଜେ ଏମାନେ ସମସ୍ତେ କାଠରେ ହେଲେ ବି ଆସିଛି ତାଙ୍କର ଯେ ସେଠି କ୍ରିଟିସାଇଜ୍ କରିଛନ୍ତି, ଯଦିଓ ଟିକେ ନରମ ମନୋଭାବ ଅଛି, ନରମ ମନୋଭାବ ତାଙ୍କ ବନ୍ଧୁ, ସିଏ ନରମ ମନୋଭାବ କେମିତି ତାଙ୍କୁ ନେଇ ହେଲିକପ୍ଟର ବୁଲାଉଥିଲେ ପରା 2017ରେ, ମୁଁ ଆପଣଙ୍କୁ କହୁଛି 2017ରେ ଯୋଉ ସେ କରିଥିଲେ, ଟ୍ୱିଟ୍ କରିଥିଲେ ସେ ଯୋଉ ଅଭିଜିତ ଆୟର, ସେତେବେଳେ ବୈଜୟନ୍ତ ତା କମେଣ୍ଟ ଦେଇଛନ୍ତି, କିନ୍ତୁ କମେଣ୍ଟରେ ସେ ତ ଜଗନ୍ନାଥଙ୍କୁ ଅପମାନିତ କରିଛନ୍ତି, ପ୍ରଭୁ ମହାପ୍ରଭୁ ଜଗନ୍ନାଥଙ୍କୁ, ବୈଜୟନ୍ତ ସେତେବେଳେ ତାଙ୍କୁ ଓଡ଼ିଆମାନେ ସହିବେ କେତେ, ସେ ରବି ନାୟକ ପ୍ରକୃତରେ ଓଡ଼ିଆମାନେ କେତେ ସହିବେ କେତେ, ସେ ପ୍ରକୃତରେ ଓଡ଼ିଆରେ ଗୋଟେ ଶବ୍ଦ ବି ଅଛି, ଜାଣି ଚାଲାକି, ବାଚଳାମୀ ନା ଆମେ ଯୋଉ ଚାଲାକି କହିଛୁ, ଯେ ଜାଣିଶୁଣିକି କୋଉଠି କରୁନାହାନ୍ତି, ତ ଆପଣଙ୍କୁ କେମିତି ଲାଗୁଛି? ଦେଖନ୍ତୁ, ଓଡ଼ିଆମାନେ କେତେ ସହିବେ, ଆମେ ବିଧାନସଭାରେ ସମସ୍ତଙ୍କର ସ୍ୱର ଗୋଟିଏ ସ୍ୱର ଥିଲା ଯେ ପ୍ରକୃତରେ ଯଦି ସେ ଏ ପ୍ରକାର ଶବ୍ଦ ବ୍ୟବହାର କରୁଛନ୍ତି, ଏବେ ଏ ପ୍ରକାର ଟ୍ୱିଟ୍ କରୁଛନ୍ତି, ସେ ତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା, ଏବଂ ଜାଣିବା କଥା ଯେ ଓଡ଼ିଶା ସଂସ୍କୃତି କୋଉ ସମୟରେ କୋଉ ପରିସ୍ଥିତିରେ ଏ ପ୍ରକାର ପରିସ୍ଥିତି ହେଲା, ସେଥିପାଇଁ ବି ସେ କମସେ କମ ଇତିହାସକୁ ଅନୁଧ୍ୟାନ କରିବା କଥା, ଯାହାଫଳରେ କି ଆମର ଓଡ଼ିଆ ସଂସ୍କୃତି ପରମ୍ପରା ଏବଂ ଯେଉଁ ସମୟରେ ଯେଉଁ ପରିସ୍ଥିତିରେ ସେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କ ମନ୍ଦିରକୁ ତିଆରି କଲେ, ଏବଂ ଯେଉଁ କାରିଗରମାନେ କଲେ, ସେମାନଙ୍କର ମହାନତା ଅଛି, ସେମାନେ ସମାଜକୁ ବହୁତ ଦିଗ୍ଦର୍ଶନ ଦେଇଛନ୍ତି। ଆଜି ଆଉ ତାର ସବୁଠାରୁ ବଡ଼ ଭିଜୁଆଲ୍ ପାଇବେ ଆପଣଙ୍କର ୟୁଟ୍ୟୁବ୍ରେ,
ଆପଣଙ୍କ ମାଧ୍ୟମରେ ଏଇ ଚ୍ୟାନେଲ ମାଧ୍ୟମରେ କହିବା ପାଇଁ ଚାହିଁବି, ୟୁଟ୍ୟୁବ୍ ମାଧ୍ୟମରେ ପ୍ରକୃତରେ ଯେଉଁମାନେ ଫରେନର୍ ମାନେ ଆସୁଛନ୍ତି, ଯେଉଁମାନେ ବାହାର ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନଙ୍କୁ ଯେଉଁ ପ୍ରକାର ଭାବରେ କନ୍ଭିନ୍ସ କରୁଛନ୍ତି ପ୍ରକୃତରେ ସେ ବିଷୟଟା ସମ୍ପୂର୍ଣ୍ଣ ଭାବେ ବୁଲିବାକୁ ଆସିଛନ୍ତି ଆଜ୍ଞା, ୟାଠୁ ବଡ ପ୍ରମାଣ ଆଉ କଣ କୁହାଯାଇ ପାରେ ଯେ ସେତିକି ସେ ଇମ୍ପ୍ରେସ ହେଇଛନ୍ତି? ଯିଏ ବୁଲିବାକୁ ଆସେ ଏବଂ ଇତିହାସ ଭିତରେ ବହୁତ ଡିଫରେନ୍ସ, କିନ୍ତୁ ଗୋଟେ ଗୋଟେ ବାହାନା ଦେଖେଇଛନ୍ତି ଡାକ୍ତର ମାଝି ଯେ ସିଏ ତାଙ୍କୁ ଯେ ଜାଣିଛନ୍ତି, ତାଙ୍କର ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିଛନ୍ତି, ସମସ୍ତେ କଣ ସବୁ ସାର୍କାଷ୍ଟିକ କମେଣ୍ଟ ଦିଅନ୍ତି, ଏଟାକୁ କୋଉଠି ନା କୋଉଠି ଗ୍ରହଣ କରିନେଇଛନ୍ତି ତାଙ୍କ ବନ୍ଧୁମାନେ ହୁଏତ, କିନ୍ତୁ ବ୍ୟଙ୍ଗ ବୋଲି କହିକି ଗୋଟେ ଜାତି ଉପରେ, ଗୋଟେ ସମ୍ପ୍ରଦାୟ ଉପରେ, ଗୋଟେ ଗୋଟେ ଜାତିର ଅସ୍ମିତା ଉପରେ, ତା ସଂସ୍କୃତି ଇତିହାସ ଉପରେ ଏମିତି ପ୍ରକାର କଥାକୁ କେତେ ଗ୍ରହଣ କରାଯାଇ ପାରିବ? ନାଇଁ, ଇଏ ଆଗରୁ ଆପଣ କହୁଥିଲେ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କହିବାର ଯୋଉ ସ୍ୱାଧୀନତା ରହିଛି, ଫଣ୍ଡାମେଣ୍ଟାଲ ରାଇଟ୍ ସହିତ ଆମର ଗୋଟେ ରେସ୍ପନ୍ସିବିଲିଟି ଅଛି, ସେ ବି ସେ ଜାଣିବା କଥା, ସେ ରେସ୍ପନ୍ସିବିଲିଟି କୋଉଠି ନିଭେଇଲେ? ଏବଂ ଯୋଉ ଜିନିଷ ଉପରେ ସେ ଜାଣିନାହାନ୍ତି ଆଉ ଯଦି ଜାଣିକରି ଯଦି କହୁଛନ୍ତି ତାହେଲେ ଇଏ ହେଉଛି ସାଙ୍ଘାତିକ, ସେ ଜାଣିନାହାନ୍ତି ତ ମୁଁ କେବେ ମାନିବିନି, କାହିଁକିନା ତାଙ୍କର ଯୋଉ ଟାଇଟଲ ଲାଗିଛି ଆୟର ଏଣ୍ଡ ମିତ୍ର, ମୋଷ୍ଟ ପ୍ରୋବାବ୍ଲି ହି ମଷ୍ଟ ବି ଫ୍ରମ୍ ବେଙ୍ଗଲ, ଆଉ ବେଙ୍ଗଲ ଯଦି ଇଫ୍ ହି ବିଲଙ୍ଗ୍ସ ଟୁ ବେଙ୍ଗଲ ତାହେଲେ ହି ନୋଜ୍ ଏଭ୍ରିଥିଙ୍ଗ, ଜାଣିକରି ଏଭଳିଆ କହିବା ଇଏ ଡେଫିନେଟଲି ପନିସେବୁଲ ଆଣ୍ଡ ହି ସୁଡ୍ ବି ପନିଷ୍ଡ। ନାଇଁ, ଆପଣ ଆମେ ବହୁତ ଦୃଢ କାର୍ଯ୍ୟାନୁଷ୍ଠାନ ଅସୀମ ବାବୁ ଚାହୁଁଛନ୍ତି, ନା କ୍ଷମାଟେ ମାଗିଦିଅନ୍ତୁ, ଆମେ କେତିକିରେ ସନ୍ତୁଷ୍ଟ, କେତିକିରେ କହୁଛନ୍ତି କୋଣାର୍କ ମନ୍ଦିରକୁ ତିଆରି କରିଛନ୍ତି ମୁସଲମାନ ମାନେ, ସିଏ ଓଡ଼ିଶାର ଇତିହାସ ବିକୃତ କରୁଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରି କହୁଛନ୍ତି, ଏବଂ ଓଡ଼ିଶାର ଯେଉଁମାନେ ଭାବାବେଗ ଓଡ଼ିଆ ଭାଷା ପ୍ରତି କରୁଛନ୍ତି, ଭାରତୀୟ ପିଙ୍ଗଳ କୋଡ୍ ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟରେ ଦଣ୍ଡିତ ହେବା ଦରକାର, ସେ ଗିରଫ କରିବା ଦରକାର, ଏବଂ ତାଙ୍କ ସାଙ୍ଗରେ ତାଙ୍କୁ ନେଇକରି ଯେଉଁମାନେ ଇଏ କରୁଛନ୍ତି ସେମାନେ ସମପରିମାଣ ଆଇନ ତା ବାଟରେ ଯିବ, ବୈଜୟନ୍ତ ବାବୁ ସେଥିରେ ମଧ୍ୟ ସମଦୋଷୀ, ମୁଁ କହିବି ଆପଣମାନଙ୍କୁ ଦର୍ଶକ ମାନଙ୍କୁ, ବୈଜୟନ୍ତ ବାବୁ ଯିଏ ଏଇ କଥା ଜାଣିଲା ପରେ ତାଙ୍କୁ ନେଇକି ହେଲିକପ୍ଟର ବୁଲେଇକରି ଭିଡିଓ ରେକର୍ଡିଂ ସୁଟିଂ କରୁଛନ୍ତି, ବୈଜୟନ୍ତ ଆମେ ଦୂରରୁ କରୁଥିଲୁ, ଇଏ ହଉଛି ଏଇଟା ବି ଆହୁରି ଦୁଃଖର କଥା। ସୀତ ନାୟକ, ଆପଣ ଭାବୁଛନ୍ତି କାର୍ଯ୍ୟାନୁଷ୍ଠାନ ନେବାରେ ଡେରି ହେଇଯାଉଛି? ଅଯଥା ଆପଣ ବିଧାନସଭାରେ ବି ମାଗି ସାରିଲେଣି, ଦାବି କରିସାରିଲେଣି, ଏବଂ ସମସ୍ତେ ଏକ ସ୍ୱରରେ ଦାବି କରୁଛନ୍ତି, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଇନି ଏପର୍ଯ୍ୟନ୍ତ, 2017 ହବାର ଥିଲା ଯେତେବେଳେ ସେ ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦେଖନ୍ତୁ, ସରକାରଙ୍କ ଯୋଉ ଅକ୍ଷମ କ୍ଷମତା ଅଛି ଆଜି ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, କିନ୍ତୁ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ରାଜନୀତିକରଣ କରାଯାଉଛି, ରାଜନୀତିକରଣ କରାଯାଉଛି, ଏଇଟା ଦୁର୍ଭାଗ୍ୟ, ରାଜନୀତିକରଣ କରାଯାଉଛି, ରାଜନୀତିକରଣ ନ କରି ଯଦି ଗଭର୍ଣ୍ଣମେଣ୍ଟ ଥାନ୍ତା, ଗଭର୍ଣ୍ଣମେଣ୍ଟ ତ ଆଜି ତ ଆମେ ଇଭିନ୍ ଆମେ ମୁଲତବୀ ପ୍ରସ୍ତାବ ଦେଇଥିଲୁ ଯେ ରାଜ୍ୟରେ ଶାସନ ନାହିଁ, ଯଦି ଶାସନ ଥାନ୍ତା ୟାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଏବଂ ସରକାରୀ ଏଥିଲାଗି ଗିରଫ କରାଯିବା ବା ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ଫୁଲ ଷ୍ଟପ୍ଟା ପଡିଯିବ କି ହେଲିକପ୍ଟର ବୁଲୁଥିଲେ ବୈଜନ୍ତ ତାଙ୍କୁ ବୁଲଉଥିଲେ, ହେଲିକପ୍ଟର ହ୍ୟାଙ୍ଗର ସିଜ୍ କରାଯାଇଛି, ତାଙ୍କୁ ନୋଟିସ ଦିଆଯାଇଛି, କେହି ଆପିୟର କରିନାହାନ୍ତି। ଯୋଉ ଚାରା ଘୋଟାଲା କଥା କୁହନ୍ତୁ କି ସମବାୟ ଘୋଟାଲା କୁହନ୍ତୁ କି ଡାଇଭର୍ଟ ହେବ, ସେଇ ଦୃଷ୍ଟି ନେଇକି ଏଇ ବିଷୟକୁ ଯେତେ ଲେଙ୍ଗଦି ହେବ ସେମାନେ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଏଇଟା ଦୁର୍ଭାଗ୍ୟ ବିଷୟ। ଏଥିରୁ ଆମ ସଂସ୍କୃତି ୟାକୁ ସିଏ ତ ତାଙ୍କୁ ପନିସମେଣ୍ଟ ନିହାତି ହେବା କଥା, କିନ୍ତୁ ସରକାର ବି ଯୋଉ ଟାଲଟୋଲ ନୀତି କହୁଛନ୍ତି ଯୋଉଟା ରହିବାକୁ କହୁଥିଲେ, ମୁଁ ତ ତାଙ୍କ ସହିତ ସହମତ ହେବି ଯେ ଯୋଉ ବର୍ଣ୍ଣିଂ ଇସ୍ୟୁ ଅଛି, ଦାମରାବୁଙ୍କର ଯୋଉ ବର୍ଣ୍ଣିଂ ଇସ୍ୟୁ ଯୋଉ ଯୋଉ ବୟାନ ଦେଉଛନ୍ତି ତାକୁ ଡାଇଭର୍ଟ କରିବା ଲାଗି ମୋଷ୍ଟ ପ୍ରୋବାବ୍ଲି ୟାକୁ ଓଡ଼ିଆମାନେ ଏକାଠି ହେବା କଥା, ଏବଂ ଓଡ଼ିଆର ଅସ୍ମିତା ସଂସ୍କୃତି ଏବଂ ଯେତେବେଳେ ଭାବାବେଗର କଥା ଉଠୁଛି ନିହାତି ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନେବା ଦରକାର ଏବଂ ଖୁବ୍ ଶୀଘ୍ର ନିଆଯିବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୁପ୍ତ ଦାସ, ଅଜିତ ନାୟକ ଏବଂ ଡାକ୍ତର ମାଝି। ଏହି ଶେଷ କରିବା ଆଜିର ବିତର୍କକୁ ନମସ୍କାର।